ତମେ ଆମେ ବହୁତ ଖୁସି ଅଛୁ ଜଗନ୍ନାଥଙ୍କୁ ମାନସିକ କରି ବହୁତ କିଛି ଅର୍ପଣ କରିକି ନେଇ ଅଛୁ ଗୁହା ଚାଉଳ ଏବଂ ଅନ୍ୟାନ୍ୟ ମନରେ ମନ ମାନସିକ କରି ତାଙ୍କୁ ଅର୍ପଣ ସମର୍ପଣ କରିଛୁ। ଆଉ ଆମ ପଞ୍ଚାୟତର କେମିତି ଉନ୍ନତି ହବ ଏବଂ ଆମ ଗ୍ରାମବାସୀ ମାନେ ମା ମାନେ ତାଙ୍କର ମାନସିକ କିଭଳି ଭାବରେ ପୂର୍ଣ୍ଣ କରାଯିବ ଆମେ ଜଗନ୍ନାଥଙ୍କୁ ସମର୍ପଣ କରିଛୁ ଏବଂ ଜଗନ୍ନାଥ ସମସ୍ତଙ୍କୁ ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନୀ ଅବସରରେ ଆମ ମାହାଙ୍ଗା ବ୍ଲକରୁ ପ୍ରଥମେ ଗୋକର୍ଣ୍ଣ ପଞ୍ଚାୟତରୁ ଆମର ଅର୍ପଣ ରଥର ଶୁଭାରମ୍ଭ କରାଗଲା। ଏହି ପରିପ୍ରେକ୍ଷୀରେ ଆମ ବ୍ଲକର ସମସ୍ତ ମହିଳାମାନେ ଏବଂ ଏଠାରେ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁ ଉପସ୍ଥିତ ରହି ଏହିଠାରେ ଏକ ଇଏ ଭକ୍ତିର ମାହୋଲ ସୃଷ୍ଟି ହେଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ କୃତଜ୍ଞ। ଆମେ ଆଶା କରୁ ଏହି ଯେଉଁ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଉତ୍ସବ ଆଜି ଆମ ମାହାଙ୍ଗାରୁ ଆରମ୍ଭ ହୋଇ ଏବଂ ସାରା ରାଜ୍ୟରେ ମଧ୍ୟ ଏହା ଚାଲୁଅଛି। ଜୟ ଜଗନ୍ନାଥ।